पवित्र भूमि जेरुसालेम रु आपण मानक ढेर सारा अभिनंदन। वर्तमान मु अच्छी चेनाकेल रे। यह ହେଉଛି ସେହି ପବିତ୍ର ସ୍ଥଳ ଯେଉଁଥିରେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ସହିତ ପାସ୍କା ଭୋଜନ କରିଥିଲେ, ଯାହାକୁ ଆମେମାନେ ଅନ୍ତିମ ଭୋଜନ ବୋଲି କହୁ। ତେବେ ଆସନ୍ତୁ ଦେଖିବା ଏହି ପବିତ୍ର ସ୍ଥାନ। ଯହିଁ ଥାଏ ସ୍ନେହ ପ୍ରେମ, ସେହିଠାରେ ଈଶ୍ୱର, ପରସ୍ପର ସ୍ନେହ ପ୍ରେମ ଆହା କେଡ଼େ ସୁନ୍ଦର। ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଓ ଆମ୍ଭମାନଙ୍କୁ ଏକ ନୂତନ ଆଜ୍ଞା ଦେଇ କହନ୍ତି, ପରସ୍ପରକୁ ପ୍ରେମ କର। ଏହି କୋଠରୀରେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତିମ ଭୋଜନ କରିଥିଲେ। ଯୀଶୁ ରୁଟି ନେଲେ ଓ ତାହା ଖଣ୍ଡ କରି ନିଜ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନ ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।